ବୋଇଲେ ଆମେ 7 ତାରିଖ ପରେ ପରେ ରାଜ ରାସ୍ତାରେ ଧାନ ପକାମୁ, SDO ଅଫିସ୍ ପାଖେ ଧାନ ପକାମୁ, ସବୁଆଡ଼େ ଯେନ୍ ଉତ୍ପାଦନ କରିଥିବାର ଧାନ ସେ ଧାନ ମାନକେ ନେଇକରି ଆମେ ରୂଢ଼ ରଖମୁ। ଯେତେ ଦିନ ତକ ଆମର ଚାଷୀମାନଙ୍କର ହକ୍ ନ୍ୟାୟ ନାଇଁ ମିଳିବାର ଆଜି ପର୍ଯ୍ୟନ୍ତ, ସେଥିଲାଗି ଆମେ ବାରମ୍ବାର ନବୀନ ପଟ୍ଟନାୟକ କେ ଗତ ବାଇ ଇଲେକ୍ସନରେ ଦାବି କରିଥିଲୁ ଯେ ମଣ୍ଡି 1 ତାରିଖ ନୁ ଖୋଲାଯାଉ। ଓଡ଼ିଶାର ଭାତ ହାଣ୍ଡିରେ ଚାଷୀଙ୍କ ଦୁର୍ଦ୍ଦଶା, ଅମଳ ପରେ ଖୋଲୁନି ମଣ୍ଡି, ବାଧ୍ୟ ହୋଇ ଅଭାବୀ ଧାନ ବିକ୍ରି କରୁଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି, ବରଗଡ଼ରେ ତେଜୁଛି ଅସନ୍ତୋଷ, ଋଣ ବୋଝରେ ଭାରାକ୍ରାନ୍ତ ଚାଷୀ ସ୍ୱାଭାବିକ ଭାବେ ଫସଲ ବିକ୍ରି କରିବାକୁ ବ୍ୟସ୍ତ, କିନ୍ତୁ ଏଯାଏଁ ସରକାର ଧାନ ମଣ୍ଡି ଖୋଲିନାହାନ୍ତି, ଫଳରେ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ବଢ଼ିବାରେ ଲାଗିଛି ସମସ୍ୟା। ବରଗଡ଼ ପଦ୍ମପୁର ଉପଖଣ୍ଡର ପଦ୍ମପୁର, ପାଇକମାଳ, ଗାଇସଲଟ ଆଦି ବ୍ଲକରେ ଏଥର ଭଲ ଧାନ ହୋଇଛି। ମଣ୍ଡି ଖୋଲା ନଯିବାର ଫାଇଦା ନେଉଛନ୍ତି ବ୍ୟବସାୟୀ, ଏମାନଙ୍କୁ ଯଥେଷ୍ଟ କମ୍ ମୂଲ୍ୟରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଧାନ କଟା ତ ଆରମ୍ଭ କରିଛୁ, ଆଉ ଏଇଟା କାଟି କରି ମଡ଼ାଲୁ ନା ବହୁତ ଥଡ଼େ, ଆଉ ଆଜ ତାକୁ ମଣ୍ଡି ନି ଖୋଲବାର, ମଣ୍ଡି ଖୋଲତା ବୋଲେ କିଛୁ କିଛୁ ସାହାଯ୍ୟ ମିଳତା। ଏଇଟା କମ୍ ରେଟ୍ ଥି ଧାନ ଧୁନା ବିକା ବିକି କରୁଛୁ, ଲୋକାଲ ଥି ମନିହାର ଭୁତିହାର କେ ଦେବାର ଲାଗି ଆମେ ଧାନ ଏଇଟା ଅମଲରେ ସାରି ଦେଉଛୁ ନ, ଆଉ ଧା ଚାଲିଛି ଧାନ କଟା। ସେଥିଲାଗି ଆପଣ କାଁ ଥିଲେ ମଣ୍ଡି ନି ଖୋଲବାର, ଆମେ ମଣ୍ଡି ନି ଖୋଲବାର ଜାଗାରୁ ଆମେ କମ୍ ରେଟ୍ରେ ଗାଁ ଗହଳିରେ ଦେଇଦେଉଛୁ, ଆଉ ହରିୟାଣାରେ ପଡ଼ିଯାଉଛୁ ଚାଷୀ। ତାହେଲେ ଆପଣ ମଣ୍ଡି ଯେତିକି ଜଲ୍ଦି ପାରିବେ ଖୋଲିଲେ ସୁବିଧା ହେଇପାରିପାରୁ। ପଶ୍ଚିମ ଓଡ଼ିଶାରେ ମଣ୍ଡି ସମସ୍ୟା କିଛି ନୂଆ କଥା ନୁହେଁ, ଅମଳ ଋତୁ ଆରମ୍ଭରେ ଠିକ୍ ସମୟରେ ମଣ୍ଡି ଖୋଲାଯାଉନଥିବାରୁ ପ୍ରତିବର୍ଷ ଏମିତି ହଇରାଣ ହୁଅନ୍ତି ଚାଷୀ, ଅଭାବୀ ବିକ୍ରିର ସାମ୍ନା କରନ୍ତି। ଚଳିତ ବର୍ଷ ବି ଠିକ୍ ସମୟରେ ମଣ୍ଡି ଖୋଲିବାକୁ ପୂର୍ବରୁ ଦାବି ହୋଇଥିଲା, କିନ୍ତୁ କିଛି ଶୁଣିଲେ ନାହିଁ ସରକାର, ଅର୍ଥାତ୍ ଜାଣିଶୁଣି ଚାଷୀଙ୍କୁ ଅଭାବୀ ବିକ୍ରି କରିବାକୁ ବାଧ୍ୟ କରୁଛନ୍ତି ରାଜ୍ୟ ସରକାର। ଅଣ୍ଡର ରେଟ୍ରେ 1300-1400 ବେପାରୀମାନଙ୍କର ବାଧ୍ୟତାମୂଳକ ହେଉଛନ୍ ଧାନ ବିକିବାର ଲାଗି, ଆଉ ସେଥିଲାଗି ସରକାରକେ ବାରମ୍ବାର ଚାପ ସୃଷ୍ଟି କରି ଆସୁଛୁ, ଆମେ ଦାବି କରି ଆସୁଛୁ, ଆମର ଦାବି ସରକାର କର୍ଣ୍ଣଗୋଚର ନାଇଁ କରବାର। ସେଥିଲାଗି ରାଜବଡ଼ା ସମର କୃଷକ ସଂଗଠନ ଆସନ୍ତା 7 ତାରିଖ ଦିନ ଚାଷୀ ସମାବେଶ ଡାକିଛେ। ଯଦି 7 ତାରିଖ ଭିତରେ ମଣ୍ଡି ନାଇଁ ଖୁଲ୍ବା ବଏଲେ ଆମେ 7 ତାରିଖ ପରେ ପରେ ରାଜ ରାସ୍ତାରେ ଧାନ ପକାମୁ, SDO ଅଫିସ୍ ପାଖେ ଧାନ ପକାମୁ, ସବୁଆଡ଼େ ଯେନ୍ ଉତ୍ପାଦନ କରିଥିବାର ଧାନ ସେ ଧାନ ମାନକେ ନେଇକରି ଆମେ ରୂଢ଼ ରଖମୁ। ଯେତେ ଦିନ ତକ ଆମର ଚାଷୀମାନଙ୍କର ହକ୍ ନ୍ୟାୟ ନାଇଁ ମିଳିବାର ଆଜି ପର୍ଯ୍ୟନ୍ତ, ସେଥିଲାଗି ଆମେ ବାରମ୍ବାର ନବୀନ ପଟ୍ଟନାୟକ କେ ଗତ ବାଇ ଇଲେକ୍ସନରେ ଦାବି କରିଥିଲୁ ଯେ ମଣ୍ଡି 1 ତାରିଖ ନୁ ଖୋଲାଯାଉ। ଆମେ ବିଭିନ୍ନ ସମୟରେ ଗଣମାଧ୍ୟମ ସୁରକ୍ଷା ଜିଓ ପରିଷଦରୁ ଦାବିମାନେ ରଖୁଛୁ, ଚାଷୀର ସୁବିଧା ହକ୍ ଅଧିକାରକେ ପାଇବାର ଲାଗି, ଲେକିନ୍ ସରକାର କେଭେ ନି ଶୁଣବାର, ଆଉ ଇ ମଣ୍ଡି କେଭେ ଖୋଲ୍ବା ସେଥିର୍ଲାଗି ସରକାରକେ ଜଣଉଛେ ଯେ ଜଲ୍ଦି 1 ନଭେମ୍ବର ଖୋଲିଲେ ଚାଷୀ ଉପକୃତ ହେବେ, ନହେଲେ ଶୋଷଣର ଶିକାର ହେବେ। ଚାଷୀଙ୍କ ଉନ୍ନତି ପାଇଁ ମାଳ ମାଳ ଯୋଜନାର ଘୋଷଣା କରୁଛନ୍ତି ରାଜ୍ୟ ସରକାର, ଏନେଇ ଜୋରଦାର ପ୍ରଚାର ବି କରୁଛନ୍ତି। କାଳିଆ ବଳିଆ ଯୋଜନାର ବିଜ୍ଞାପନ କରି ଭୋଟ ପାଇଁ ରୀତିମତ ଉଦ୍ୟମ କରୁଛି ଶାସକ ଦଳ, କିନ୍ତୁ ଠିକଣା ବେଳରେ ପଦାକୁ ଆସୁଛି ରାଜ୍ୟ ସରକାରଙ୍କ ଭାସ୍ପଟ ଓ ଚାଷୀ ମାରଣ ନୀତି। ପଦ୍ମପୁରରୁ ଧୀରେନ୍ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।